ଥମୁନି ଶ୍ରୀଲଙ୍କା ତାତି ଥମୁନି ବୁଭୁକ୍ଷୁ ଜନତାଙ୍କ ବିକ୍ଷୋଭ ଅସ୍ଥିରତା ଘେରରେ ଥରହର ଶ୍ରୀଲଙ୍କା ଦେବାଳିଆ ରାଷ୍ଟ୍ରରେ ଅରାଜକତାର ଭୟଙ୍କର ଚିତ୍ର କଲମ୍ବୋ ରାଜରାସ୍ତାରେ ଆର୍ ପାର୍ ଲଢ଼େଇ ରାସ୍ତାକୁ ଓହ୍ଲାଇଲା ଆର୍ମି କ୍ୟାମ୍ପ ସାମରିକ ବାହିନୀ ଓ ପୋଲିସର ହସ୍ତକ୍ଷେପ ପରେ ରାଷ୍ଟ୍ରପତି ଭବନ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାବନ୍ଦୀରୁ ଓହରିଛନ୍ତି ଆନ୍ଦୋଳନକାରୀ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଅଗ୍ରାହ୍ୟ କରିଛନ୍ତି ପୋଲିସ ଓ ନିରାପତ୍ତା ବାହିନୀ ଗତକାଲି ହଜାର ହଜାର ଆନ୍ଦୋଳନକାରୀ ପିଏମ୍ଓ ଓ ରାଷ୍ଟ୍ରୀୟ ଟିଭି ଚ୍ୟାନେଲ କାର୍ଯ୍ୟାଳୟକୁ ଅକ୍ତିଆର କରିଥିଲେ ଜାତୀୟ ସମ୍ପତ୍ତି ନଷ୍ଟ ନ କରିବାକୁ ଜନତାଙ୍କୁ ନିବେଦନ କରିଛନ୍ତି ସେନା ମୁଖ୍ୟ ଜେନେରାଲ ସଭେନ୍ଦ୍ର ସିଲ୍ଭା ସେପଟେ ସ୍ତ୍ରୀ ଓ ଦୁଇ ଅଙ୍ଗରକ୍ଷକଙ୍କ ସହ ମାଳଦ୍ୱୀପ ଚାଲିଯାଇଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ସେଠାରୁ ସିଙ୍ଗାପୁର ଚାଲିଯାଇଛନ୍ତି ମାଳଦ୍ୱୀପର ଭେଲାନା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସେ ସିଙ୍ଗାପୁର ଯାଇଥିବାର ସୂଚନା ମିଳିଛି ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା Now this has gone on for several weeks, this unrest, this discontent with the people. So they have to now somehow establish a government. ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେ କହିଛନ୍ତି ଯେତେ ଶୀଘ୍ର ଏକ ସର୍ବଦଳୀୟ ସରକାର ଗଠନ ହେବେ ସେତେ ଶୀଘ୍ର ଦେଶରେ ସ୍ଥିରତା ଫେରିବ ଅସନ୍ତୋଷ ତୀବ୍ର ହେବା ତଥା ହିଂସା ବଢ଼ିବା ଆଶଙ୍କାରେ ଦେଶର ପଶ୍ଚିମାଞ୍ଚଳରେ ଜାରି ହୋଇଥିବା କର୍ଫ୍ୟୁକୁ ହଟାଇ ଦିଆଯାଇଛି ଜରୁରୀ କାର୍ଯ୍ୟ ନଥିଲେ ଅଯଥା ବିଚରଣ ନ କରିବା ଲାଗି ନିଜ ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ବ୍ରିଟେନ ସିଙ୍ଗାପୁର ଓ ବାହାରିନ୍ shows the anger of the people the ruling elite Rajapaksha family has been so dictatorial reactionary and corrupt and people have lost their passions we have saved everything because we wanted to show to the world that here we are to save things and also what happened in other places also the same we saved but Gotabayas and Ranil's thugs came and damaged things that's what really happened asanta 20 tarikhare ଦେଶରେ ନୂଆ ରାଷ୍ଟ୍ରପତି ହୋଇପାରନ୍ତି ନିର୍ବାଚିତ ବ୍ୟୁରୋ ରିପୋର୍ଟ ନନ୍ଦିଘୋଷ ଟିଭି